ଜଣେ ଲୋକ ତା'ର ଜୀବନ ଯାକର ସଞ୍ଚିତ ଅର୍ଥ ବଦଳରେ ଘରଟିଏ କିଣେ ବା ଘରଟିଏ ତୋଳେ। ଯଦି କୌଣସି ଲୋକ ଭାବୁଥିବେ ମୁଁ ଘରଟିଏ କଲା ସମୟରେ ହିଁ ବାସ୍ତୁକୁ ଫଲୋ କରିବି ବା ଦେଖେଇବି କାହାକୁ, ସିଏ ହେଉଛି ଭୁଲ। ପ୍ରକୃତରେ ଦର୍ଶକ ବନ୍ଧୁ, ଜମି କିଣାଠାରୁ ଆରମ୍ଭ କରି ଗୃହ ପ୍ରବେଶ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକଟି ପରିସ୍ଥିତିରେ ଆପଣ ବାସ୍ତୁକୁ ଫଲୋ କରିବା ନିହାତି ଦରକାର। ଏଇଥିପାଇଁ ଆଜି ମୁଁ ଏପିସୋଡ଼ଟି କରୁଛି ମୂଳରୁ ଶେଷ ପର୍ଯ୍ୟନ୍ତ, ଯେମିତି କୌଣସି ଲୋକ ଜମି କିଣନ୍ତୁ ବା ପୁରୁଣା ଘରଟିଏ କିଣନ୍ତୁ ବା ନୂଆ ଘରଟିଏ ଆରମ୍ଭ କରନ୍ତୁ କୌଣସି ଜମିରେ, କୌଣସି ପ୍ରକାର ସନ୍ଦେହ ତାଙ୍କ ମନ ଭିତରେ ଯେମିତି ଆସିବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. କୌଣସି ଲ୍ୟାଣ୍ଡ ଓନରଙ୍କ ଠାରୁ ଯେତେବେଳେ ଆପଣ ଜମିଟିଏ କିଣିବାକୁ ପ୍ରସ୍ତୁତ ହେଉଛନ୍ତି, ପ୍ରଥମେ ଆପଣ ଜମି ଦେଖୁଛନ୍ତି। ଯଦି ଆପଣଙ୍କର ସାହସ ପାଉନି କୌଣସି ବାସ୍ତୁବିଦକୁ ଡାକି ଜମି ଦେଖାଇବା ପାଇଁ, ମୁଁ ସାହସ କଥା ଏଇଥିପାଇଁ ଏଠି କହିଲି କି ବାସ୍ତବରେ ଯେକୌଣସି ବାସ୍ତୁବିଦକୁ ଆପଣ ଡାକନ୍ତୁ ନା କାହିଁକି, ସେମାନଙ୍କର ଚାର୍ଜ ଟିକେ ଅଧିକା ଥାଏ। ସମସ୍ତଙ୍କ ପାଇଁ ଚାର୍ଜ ଅଧିକା ନଥାଏ। ଏମିତି ବହୁତ ଲୋକ ଅଛନ୍ତି ବାସ୍ତୁ ପାଇଁ ବହୁତ ପଇସା ଖର୍ଚ୍ଚ ବି କରିଦିଅନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏମିତି ମୋର କିଛି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କର ପକେଟ୍ କେବେ ସୁହାଇବ ନାହିଁ ଜଣେ ଭଲ ବାସ୍ତୁବିଦ ଡାକି ଜମି ଦେଖାଇବା। ଆପଣ ନିଜେ ଚାହିଁଲେ ମଧ୍ୟ ଦେଖୁ ଦେଖୁ ଜାଣିଦେବେ ଏ ଜମି ଦୋଷଯୁକ୍ତ ହେଇଅଛି କି ନାହିଁ ବୋଲି। ସହଜ ଉପାୟ, ଏକଦମ ସହଜ ଉପାୟଟିଏ, ଯଦି କୌଣସି ଜମି ସ୍କୋୟାର ହେଲା କିମ୍ବା ରେକ୍ଟାଙ୍ଗିଲ୍ ହେଲା, ଯଦି କେହି ସ୍କୋୟାର ଆଉ ରେକ୍ଟାଙ୍ଗିଲ୍ ନ ବୁଝିପାରୁଛନ୍ତି, ବର୍ଗାକାର, ଆୟତକାର। ବର୍ଗାକାର ହେଉଛି କ'ଣ? ପ୍ରତ୍ୟେକ ବାହୁ ସମାନ। ପୂର୍ବ ପଟେ ସପୋଜ 40 ଫୁଟ ହେଲା, ପଶ୍ଚିମ 40, ଉତ୍ତର 40, ଦକ୍ଷିଣ 40, ତାର ମାନେ ହେଲା ଇଏ ହେଉଛି ସ୍କୋୟାର ପ୍ଲଟ୍। ରେକ୍ଟାଙ୍ଗିଲ୍ କ'ଣ? ପୂର୍ବ ପଟ ବାହୁ ହେଲା 40, ପଶ୍ଚିମ ହେଲା 40, କିନ୍ତୁ ଉତ୍ତର ହେଲା 30, ଦକ୍ଷିଣ ହେଲା 30, 10 ଫୁଟ ଲେଖା କମିଗଲା। ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କହୁଛି, ଇଏ ହେଲା ରେକ୍ଟାଙ୍ଗିଲ୍ ପ୍ଲଟ୍। ଏଇ ଯେଉଁ ଜମି ସ୍କୋୟାର ହେଲା କିମ୍ବା ରେକ୍ଟାଙ୍ଗିଲ୍ ହେଲା, ଆପଣ ଜାଣିବେ ଏ ଜମିରେ କମ୍ ସେ କମ୍ ଦୋଷ କିଛି ନଥାଇପାରେ। ପାରେ ବୋଲି ମୁଁ ଏଇଥିପାଇଁ କହୁଛି, ଯଦି ମୋତେ ସେ ଜମିକୁ ଡାକିବେ ମୁଁ ତନ୍ନ ତନ୍ନ କରି ଦେଖିବି, ଭଲ ମନ୍ଦ ସବୁ ଜିନିଷ ମୁଁ କାଢ଼ି ଦେଇପାରିବି। କିନ୍ତୁ ଓଭରାଲି ମୁଁ ଆପଣଙ୍କୁ କହୁଛି କ'ଣ, ଏଭଳି ଜମିକୁ ଆପଣ ପ୍ରଥମରୁ ପାସ୍ ମାର୍କ ଦେଇଦେବେ, ହଁ ଏ ଜମି ଭଲ ହେଇପାରେ। ଆଉ ଯଦି କୌଣସି ଜମିର ବାହୁ ସାନ ବଡ଼ ହେଲା, ପୂର୍ବ ବାହୁ ଗୋଟିଏ ପ୍ରକାର, ପଶ୍ଚିମ ବାହୁ ଆଉ ଗୋଟେ ପ୍ରକାର, ଉତ୍ତର ବାହୁ ଆଉ ଗୋଟେ ପ୍ରକାର, ଆଉ ଦକ୍ଷିଣ ପୁରା ଅଲଗା, ସେ କ୍ଷେତ୍ରରେ କ'ଣ କରିବେ? ସବୁ ଜମିକୁ ତ ଆପଣ ରିଜେକ୍ଟ କରିପାରିବେ ନାହିଁ, କିନ୍ତୁ ଧ୍ୟାନ ଦେବେ ଦୁଇଟି କଥା ଉପରେ। ଯଦି ସେ ଜମିର ପୂର୍ବପଟ ବାହୁ ପଶ୍ଚିମ ପଟ ବାହୁ ଠାରୁ ଅଧିକା ହେଇଥିବ ଆଉ ବାକି ସବୁ ସମାନ ଥିବ, ୟାକୁ ମଧ୍ୟ ଆପଣ ପାସ୍ ମାର୍କ ଦେଇପାରିବେ। ଠିକ୍ ସେହିଭଳି ଉତ୍ତର ପଟ ବାହୁ ଯଦି ଦକ୍ଷିଣ ପଟ ବାହୁ ଠାରୁ ଟିକେ ଅଧିକା ହେଲା, ୟାକୁ ମଧ୍ୟ ଆପଣ ପାସ୍ ମାର୍କ ଦେଇପାରିବେ। କିନ୍ତୁ ଯଦି ୟାର ଅପୋଜିଟ୍ ହେଲା, ଆପଣ ସନ୍ଦେହ ଭିତରେ ରହିବା ଯଥାର୍ଥ ଅଟେ। ମାନେ ଜମି ଭଲ ହେଇପାରେ, ଖରାପ ବି ହେଇପାରେ। ଅପୋଜିଟ୍ର ମାନେ ବୁଝିପାରିଲେ ତ? ପୂର୍ବ ପଟ କମ୍ ଥିବ, ପଶ୍ଚିମ ପଟ ଅଧିକା ଥିବ, ଉତ୍ତର ପଟ କମ୍ ଥିବ, ଦକ୍ଷିଣ ପଟ ଅଧିକା ଥିବ। ତେଣୁ ଏଭଳି ଜମି କିଣିବା ପୂର୍ବରୁ ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ମୋ ଏପିସୋଡ଼ ଦେଖନ୍ତୁ ବା ଅନ୍ୟ କାହାର ଏପିସୋଡ଼ ଦେଖନ୍ତୁ କି ଜାଣନ୍ତୁ ତାପରେ। କାହିଁକି ନା ହଁ ଏଇଟା ବି ସତ କଥା, ଜମିଟିଏ କିଣିଲେ ଯଦି ଖରାପ ଜମି ହେଲା ଆପଣ ଆଉ କାହାକୁ ସେଲ୍ ଆଉଟ୍ କରିଦେଇ ପାରିବେ। କିନ୍ତୁ ଏଠି ମୁଁ ସ୍ପେଶିଆଲି କହୁଛି କ'ଣ, ଯଦି ଘର ଉଦ୍ଦେଶ୍ୟରେ ଆପଣ ଜମିଟି କିଣୁଛନ୍ତି, ଯଦି ଜମିଟି ଖରାପ ପଡ଼ିଛି, ସପୋଜ୍ ଆପଣ ଆଉ କାହାକୁ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଯେଉଁ ଲୋକ କିଣିବା ପାଇଁ ଚାହୁଁଛି ତାର ଯଦି ବାସ୍ତୁ ଉପରେ ଆଇଡ଼ିଆ ଥିବ, କି ସପୋଜ୍ ସିଏ ଜଣେ ବାସ୍ତୁବିଦକୁ ସାଙ୍ଗରେ ନେଇକି ଆସିବ, କଥା କ'ଣ ହେବ? ସେ ଜମି ଆପଣ ଉଚିତ ରେଟ୍ ପାଇବେନି। ତେଣୁ ବେଳ ଥାଉ ଥାଉ ଯେତେବେଳେ ଜମି ଆପଣ କିଣୁଛନ୍ତି, ଯଦି ଆପଣଙ୍କର କିଛି ଜ୍ଞାନ ଥିବ, ତାହେଲେ ଆପଣ କେବେ ଲସ୍ରେ ପଡ଼ିବେନି। ହଁ, ଏଇଟା ବି ସତ କଥା, ଜମି କେବେ ଆପଣଙ୍କୁ ଲସ୍ କରାଏ ନାହିଁ। ଛାଡ଼ନ୍ତୁ ସେସବୁ। ଇଏ ହେଲା ଆପଣଙ୍କ ଯେଉଁ ଜମି, ନୂଆ ଜମି ଯେଉଁ କିଣୁଛନ୍ତି, ସେତେବେଳେ ଏସବୁ ଜିନିଷ ଆପଣ ଧ୍ୟାନ ଦେବେ। ଆଉ ଗୋଟେ ଘଟଣାକୁ ଆମେ ବିଚାର ଭିତରକୁ ନେବା। ସେ ଘଟଣା ହେଉଛି କ'ଣ? କିଛି ଲୋକଙ୍କର ଇନଷ୍ଟାଣ୍ଟ ଘରଟିଏ ଦରକାର। ତେଣୁ ଜାଗା କିଣିବା, ସେଠି ଘର ବନେଇବା, ଏସବୁକୁ ପସନ୍ଦ କରନ୍ତିନି। ସିଧାସଳଖ ଯଦି କେଉଁଠି ଘର ଅଛି, ଜାଗା ସହ ଘର କିଣି ପକାନ୍ତି। ଏ କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ, ମୁଁ କେୟାରଫୁଲି ଆପଣଙ୍କୁ କହୁଛି, ଆଉ ଏ କଥାଟି ମୋର ମାନିବେ ଏବଂ ଅନ୍ୟମାନଙ୍କୁ ଆପଣ କମ୍ ସେ କମ୍ ଜଣେଇବେ। କାହିଁକି ନା ଶହ ଶହ କେସ୍ ମୁଁ ଦେଖିଛି, ଏଇଭଳି କେସ୍ ଦେଖିଛି। ଲୋକ ତରତର ହୋଇ ଘର ସହ ଜମି କିଣି ପକାନ୍ତି ଆଉ ତା ଭିତରକୁ ପରିବାର ସହ ପ୍ରବେଶ କରନ୍ତି। ତାପରେ ଯେଉଁ ଅବସ୍ଥା ହୁଏ, ଦର୍ଶକ ବନ୍ଧୁ, ଆପଣ ନ ଦେଖିଲେ କେବେ ବିଶ୍ୱାସ କରିବେନି। ବହୁତ ଘଟଣା ଆଖି ଦେଖିଛି ବୋଲି ମୁଁ ଏ କଣ୍ଟେଣ୍ଟରେ ଏ ଜିନିଷଟାକୁ ସ୍ଥାନ ଦେଉଛି। କମ୍ ସେ କମ୍ ଆପଣମାନେ ସମସ୍ତେ ଜାଣନ୍ତୁ। ରିସେଣ୍ଟ ମୋ ଘର ପାଖରେ ଗୋଟିଏ ଲୋକ ଘର ସହ ଜମି ବିକ୍ରି କଲା ଏବଂ ଯେଉଁ ଲୋକଟି କିଣୁଛି ସେ ଲୋକ ବାହାର ଲୋକ। ସେ ଘର ପରିତ୍ୟକ୍ତ ହେଇ ପଡ଼ିଥିଲା କମ୍ ସେ କମ୍ 15-16 ବର୍ଷ ହେଲାଣି। କୌଣସି ଲୋକ ସେ ଘର କିଣୁନଥିଲେ। କାହିଁକି ନା ସେ ଘରେ ଯେତିକି ଦୁଃଖ କଷ୍ଟ ସେ ଲୋକ ସହିଛନ୍ତି, ସବୁ ଲୋକ ଦେଖିଛନ୍ତି, ପାଖ ଲୋକ ସବୁ ଦେଖିଛନ୍ତି। ତେଣୁ ଏଇ ଲୋକମାନଙ୍କ ନିକଟ ସମ୍ପର୍କୀୟ ଲୋକ କେବେ ହେଲେ ସେ ଜମି ଘର ସହ କିଣିବେ ନାହିଁ। ତେଣୁ କିଣିଛି କିଏ? ନିଶ୍ଚିତ ଗୋଟେ ବାହାର ଲୋକ। ଏବଂ ସେ ଜମି ଆଉ ଘରକୁ କିଣି ସାରିଲା ପରେ କିଛି ଗୋଟେ ମଡ଼ିଫିକେସନ୍ ଚାଲିଛି, ଚେଞ୍ଜ ଚାଲିଛି ଆକର୍ଡ଼ିଂ ଟୁ ବାସ୍ତୁ। ବାସ୍ତୁ ହିସାବରେ ଘରର ଏଣ୍ଟ୍ରାନ୍ସ କରାଯାଉଛି, ଭିତରେ କ'ଣ କରାଯାଉଛି I don't know. କିନ୍ତୁ ଏଠି ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ କହିଦେଉଛି, କୌଣସି ଘର କିଣିବା ପୂର୍ବରୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ବୁଝନ୍ତୁ ସେ ଓନର୍ କେଉଁଠିକାର, କାହିଁକି ସେ ଜମି ଘର ସହ ବିକ୍ରି କରିବାକୁ ଚାହୁଁଛି। ଏଇଟା ଇନକ୍ୱାରି କରିବା ଆପଣଙ୍କର ପ୍ରଥମ କାମ। ମୁଁ କହୁନି କି ସବୁ ଲୋକଙ୍କର ବାସ୍ତୁ ଖରାପ ଥାଇ ଜମି ବିକୁଛନ୍ତି ବୋଲି। କିଛି ଲୋକ ଏମିତି ବି ଅଛନ୍ତି, ବିଜନେସ୍ ପର୍ପଜ୍ରେ ଏମିତି ଘର କରନ୍ତି, ବିକ୍ରି କରନ୍ତି। କିନ୍ତୁ ତା ଭିତରୁ ଅନେକ ଘର ଏମିତି ଅଛି ବାସ୍ତୁ ଖରାପ ଅଛି, ସେ ଘରର କର୍ତ୍ତାଙ୍କୁ ବହୁତ ହଇରାଣ ହରକତ କରିଛି। ତେଣୁ ଘର କର୍ତ୍ତା ସେଠି ରୁହନ୍ତି ନାହିଁ, ଛାଡ଼ିକି ଅନ୍ୟ କେଉଁଠି ରୁହନ୍ତି ଏବଂ ଖୋଜି ବୁଲନ୍ତି ଗୋଟିଏ ବକରା, ଯାହାକୁ ସିଏ ଏ ଘରକୁ ବିକିଦେବେ। ଆଉ ମୁଁ ଚାହେଁ କ'ଣ, କମ୍ ସେ କମ୍ ମୋର ଯେଉଁମାନେ ଭିଉଅର ରହିଲେ ଏଭଳି ପରିସ୍ଥିତିରେ ଘର ନ କିଣନ୍ତୁ ବୋଲି ଇନକ୍ୱାରି କରନ୍ତୁ। ଯଦି ସେ ଲୋକ ସେ ଘର ରହୁନାହାନ୍ତି, କାହିଁକି ରହୁନାହାନ୍ତି? ନିଜ ଘର ଛାଡ଼ି ସେ ଲୋକ ବାହାରେ କାହିଁକି ରହୁଛନ୍ତି? ଏଇଟା ଚିନ୍ତା କରିବା ନିହାତି ଦରକାର। ପାଖ ପଡ଼ୋଶୀଙ୍କୁ ପଚାରନ୍ତୁ, ତାଙ୍କ ଶତ୍ରୁଙ୍କୁ ପଚାରନ୍ତୁ, ତାଙ୍କ ମିତ୍ରକୁ ବି ପଚାରନ୍ତୁ କ'ଣ ହେଇପାରେ। ଯଦି କ'ଣ ସନ୍ଦେହ ହେଲା, କିଣନ୍ତୁ ନାହିଁ। ଅନେକ ଜମି ଏମିତି ପଡ଼ିଛି, ଆପଣ କିଣିପାରିବେ। ଆଉ ଇନକ୍ୱାରି ସମୟରେ ଯଦି ଆପଣଙ୍କୁ ପଜିଟିଭ୍ ଥିଙ୍ଗ କିଛି ମିଳିଲା, ନାଇଁ ଲୋକ ଭଲ, ସେ ଲୋକ ଘରେ ରହିଛନ୍ତି, ସେଠି କୌଣସି କାରଣରୁ ସେ ବାହାରକୁ ଚାଲିଗଲେ, ଠିକ୍ ଅଛି, ହେଲେ ବି ମଧ୍ୟ ଆପଣ ଭିତର ବାସ୍ତୁ ଦେଖନ୍ତୁ। ବେଳେବେଳେ ଏମିତି ହୁଏ, କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଘରର ଚାରି କାନ୍ଥ ଭିତରେ ଯାହା ସବୁ ଘଟଣା ଘଟେ ବାହାର ଲୋକ କେହି ଜାଣିପାରନ୍ତିନି। ଏଇଟା ସତ, ନିରାଟ ସତ୍ୟ କଥା। ଆଉ ସ୍ପେସିଆଲି ଏଇଟା ଟାଉନସିପ୍ କ୍ଷେତ୍ରରେ ହୁଏ। ରୁରାଲ୍ ଏରିଆ ତ ଏ ଘରେ ଯଦି ଜିରା ଫୁଟିଲା ସେ ଘରକୁ ବାସ୍ନା ହେବ, କିନ୍ତୁ ଟାଉନରେ ଏଭଳି ହେଇନଥାଏ। ଘର ଭିତରେ କ'ଣ କ'ଣ ଘଟଣା ସବୁ ଘଟିଛି ବାହାର ଲୋକ କେବେ ବି ଜାଣିନଥାନ୍ତି। ତେଣୁ ଦେଖନ୍ତୁ ପ୍ରଥମେ ସେ ଘରେ କ'ଣ କେତୋଟି ମେଜର ମିଷ୍ଟେକ୍। କ'ଣ ସେ ମିଷ୍ଟେକ୍? ଐଶାନ୍ୟ କୋଣକୁ ଆପଣ ଦେଖନ୍ତୁ, ଉତ୍ତର ପୂର୍ବ କୋଣ ମେଜର ମିଷ୍ଟେକ୍ କଥା କହୁଛି। ଏମିତି ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟା ଚାହିଁଲେ ଆପଣ ତାକୁ ପରେ ମଧ୍ୟ ପରିବର୍ତ୍ତନ କରିପାରିବେ, କିନ୍ତୁ ଏମିତି କିଛି ମେଜର ଭୁଲ ରହିଛି, ଯଦି ସେ ଗୃହକର୍ତ୍ତା ଆଗରୁ କରିଥିବେ, ଆପଣ ତାକୁ ରେକ୍ଟିଫାଏ କଲେ ମଧ୍ୟ ସୁଫଳ କିଛି ପାଇବେ ନାହିଁ। ଯେମିତିକି ନର୍ଥ ଇଷ୍ଟ, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ଯଦି ସେ ଲୋକ ସେପ୍ଟିକ୍ ଟ୍ୟାଙ୍କ ଦେଇଛନ୍ତି, ବହୁତ ବଡ଼ ଭୁଲ ଏଇଟା। ଏ ଭୁଲର କ୍ଷମା ନାହିଁ। ଆପଣ କେବେ ଭାବିବେ ନାହିଁ କି ମୁଁ ଯାଉ ଯାଉ ସେପ୍ଟିକ୍ ଟ୍ୟାଙ୍କକୁ ହଟେଇ ଦେବି। ମୁଁ ପୁରୁଣା ଗୋଟେ ଭିଡ଼ିଓରେ କହିଛି, ଭଗ୍ନ ଆଉ ସ୍ଥାନାନ୍ତରିତ ଦୋଷ ମଧ୍ୟ ବାସ୍ତୁରେ ଲାଗେ। ଆପଣ କେବେ ସହଜରେ ଭାବିବେ ନାହିଁ ମୁଁ ଯାଉ ଯାଉ ସେପ୍ଟିକ୍ ଟ୍ୟାଙ୍କ ହଟେଇ ଦେବି, ମୁଁ ସେଠି ନଳକୂପ ବସେଇଦେବି। ଆଉ ଯଦି ସମ୍ଭବ ହେଉଛି, ଯଦି ଅର୍ଥର ବାଧକ ଆପଣଙ୍କ ପାଖରେ ନାହିଁ, ତାହେଲେ କୌଣସି ବାସ୍ତୁବିଦକୁ ଦେଖେଇଦେବା ମୋ ମତରେ ଠିକ୍। କିନ୍ତୁ ଆପଣ ନିଜେ ବି କେତେଟା ଜିନିଷ ଜଗିବେ। ଏଇ ଜିନିଷ, ସେପ୍ଟିକ୍ ଟ୍ୟାଙ୍କ ନର୍ଥ ଇଷ୍ଟରେ ଯେମିତି ସେ ଘରେ ନଥିବ, ଅଗ୍ନିକୋଣରେ ବୋରୱେଲ୍, ଟ୍ୟୁବୱେଲ୍, କୂଅ ସେ ଜାଗାରେ ନଥିବ, ଆଉ ନର୍ଥ ଇଷ୍ଟରେ ସିଢ଼ି ଘର ଯେମିତି ସେ ଘରେ ନଥିବ। ଏ ତିନୋଟିକି କମ୍ ସେ କମ୍ ଆପଣ ଦେଖିବେ। ବାକି ଯଦି କୌଣସି ଜିନିଷ ଭୁଲ ଭାଲ ଅଛି, ତାକୁ ଆପଣ ରେକ୍ଟିଫାଏ କରିପାରିବେ। ଯେମିତିକି ମୁଖ୍ୟ ଦ୍ୱାର ଭୁଲ ଜାଗାରେ ଥିଲା, ଆପଣ କରିପାରିବେ। ଟଏଲେଟ୍ ଯଦି ଆପଣ ଭୁଲ ଜାଗାରେ ଅଛି, ଟଏଲେଟ୍ର ପ୍ରତିକାର କରିକି ଆପଣ ମଧ୍ୟ ସେଠି ରହିପାରିବେ। କିନ୍ତୁ ଏସବୁ ଜିନିଷ, ସିଢ଼ି ଭାଙ୍ଗିଲେ ଭୁଲ, ସେପ୍ଟିକ୍ ଟ୍ୟାଙ୍କକୁ ସେଠି ସ୍ଥାନାନ୍ତରିତ କରିବା ମଧ୍ୟ ଭୁଲ। ଆଉ ଗୋଟେ ସୁନ୍ଦର କଥାଟିଏ, ମୁଁ ଜାଣିଛି ଆପଣମାନେ ମୋ କଥା ରଖିବେ। ଯଦି ଆପଣଙ୍କର ପୈତୃକ ଲ୍ୟାଣ୍ଡଟି ଅଛି, ସେଠି ଆପଣ ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ନୂଆ ଘର କଲା ପୂର୍ବରୁ ଆପଣ କ'ଣ କରିବେ? ବୋରୱେଲ୍ଟେ କରିବେ ବା କୂଅଟିଏ ଖୋଳିବେ। ଆପଣ ମେସିନ୍ ଅପରେଟରକୁ ଡାକି ଆପଣ ଖୋଳାନ୍ତୁ ବା ମାନୁଆଲି ଆପଣ କରନ୍ତୁ, ଗୋଟିଏ ଜିନିଷ ଆପଣ ଦେଖିବେ, ଯଦି ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ବା ଉତ୍ତର ପୂର୍ବ କୋଣରେ ଯଦି ପାଣିର ଲେୟର ନାହିଁ, ଯେଉଁମାନେ କରୁଛନ୍ତି ବୋରୱେଲ୍ ଯଦି ମନା କରିଦେଲେ କି ଏ ଦିଗରେ ପାଣିର ଲେୟର ନାହିଁ, ଆପଣ ପରାମର୍ଶ ଭାବନ୍ତୁ ବା ଅନୁରୋଧ ବୋଲି ଭାବନ୍ତୁ, ସେ ଜାଗାରେ ଆପଣ ଘର କରନ୍ତୁ ନାହିଁ। ଏହା ଗୃହୋପଯୋଗୀ ନୁହଁ। ଅନ୍ୟ କୌଣସି ଦିଗରେ ଯଦି ପାଣିର ଲେୟର ଅଛି କିନ୍ତୁ ଏ ତିନିଟା ଦିଗରେ ନାହିଁ, ତାହେଲେ ଆପଣ ଜାଣିବେ ଏ ଜାଗାରେ ଘର କରିବା ହେଉଛି ଆପଣଙ୍କ ପାଇଁ ସବୁଠାରୁ ବଡ଼ ବିପଦ। ଆଉ ସେ ଜାଗାରେ ସେଇ ଲୋକ ହିଁ ଘର କରନ୍ତି, ମୁଁ କହିବି, ଯିଏ ନିର୍ବୋଧ। କାହିଁକି ନା ଜମି ପ୍ରଥମରୁ ସୂଚାଇ ଦେଲା କି ଏହା ଗୃହୋପଯୋଗୀ ନୁହଁ। ବିଧିର ବିଧାନ ଦେଖନ୍ତୁ, ସେ ଲେଖା ହେଇକି ରହିଛି। ଜମି କଥା କହିଦେବ, କେବଳ ଆମକୁ ବୁଝିବା ଦରକାର।